ଆଜ୍ଞା ମୋ ନାଁ ହେଉଛି ପ୍ରବନ୍ଧ ମଲ୍ଲିକ। ମୁଁ ଜାଗା ଦେବି ସବୁ ଦେବି ଆମର ଜିଓଟା ନେଟୱାର୍କ ଏଠି ବସାଇ ଦିଅନ୍ତୁ। କାହିଁକିନା ଆମର ନେଟୱାର୍କ ବହୁତ ପ୍ରୋବ୍ଲେମ୍ ହେଉଛି, କରେଣ୍ଟ ପ୍ରୋବ୍ଲେମ୍ ହେଉଛି। ଆପଣମାନଙ୍କୁ ଦର୍ଶାଉଛି ଯେ ସାର୍ ଆପଣମାନେ ଜାଣିଥିବେ କ'ଣ ଅସୁବିଧା ହେଉଛି ସେଇଟା ଆମକୁ ଜଣାଉଛୁ। କଣ ସାର୍ ଅସୁବିଧା? ସାର୍ ଆମକୁ ଜଣାଉଛୁ ଯେ ଯେଉଁ ଜିନିଷ ଆମକୁ ଦରକାର ହେଉଛି ସେ ଜିନିଷ ଆପଣ ଦେବେ। ସରକାର ମାଧ୍ୟମରେ ଆମେ ମାଧ୍ୟମରେ ସରକାରମାନଙ୍କ ସୂଚନା ଜଣାଇ ଦେଉଛୁ ଯେ ସାର୍ ହେଲେ ଆମକୁ ନେଟୱାର୍କ ଆମର ଜିଓ ନେଟୱାର୍କଟା ଆପଣମାନେ ଦେବେ। ମୁଁ ଜାଗା ଦେବି ସବୁ ଦେବି। ବର୍ତ୍ତମାନ ଆପଣମାନେ ଟିକେ ସେ ସିଷ୍ଟମ୍ରେ ଆମେ ଖୁସି ହେଇକି ଆମକୁ ନେଟୱାର୍କ ଜିନିଷଟା ଦେଲେ ଭଲ ଆମେ ପଡ଼ିଯାଉଛୁ। ସେଇଟା ଆପଣମାନେ ଦେବେ। କଣ ଅସୁବିଧା ହେଉଛି କହିଦିଅନ୍ତୁ। ଆମର ନେଟୱାର୍କ ପ୍ରୋବ୍ଲେମ୍ ହେଉଛି। ହଁ ହଁ ନେଟୱାର୍କ ପ୍ରୋବ୍ଲେମ୍ ହେଉଛି, ଆଉ କରେଣ୍ଟ ପ୍ରୋବ୍ଲେମ୍ ହେଉଛି, କରେଣ୍ଟ ଆଉ କେମିତି ପାଣି ପ୍ରୋବ୍ଲେମ୍ ହେଉଛି। ପାଣି କ'ଣ ପ୍ରୋବ୍ଲେମ୍? ପାଣି ପ୍ରୋବ୍ଲେମ୍ ହେଉଛି ହେଲେ ପାଣି ଆଉ ଯେଉଁ ଲୋକ ଛାଡ଼ୁନାହାନ୍ତି ସେମାନଙ୍କୁ ଆଉ ଆପଣମାନେ ଦାୟିତ୍ୱ ନେବେ। କେତେ ମିନିଟ୍ ଦେଉଛନ୍ତି ପାଣି? 2 ମିନିଟ୍ କି 3 ମିନିଟ୍ ଦେଉଛନ୍ତି, ସେମାନେ ବନ୍ଦ କରୁଛନ୍ତି। ହଁ ରେଗୁଲାର ଦେଉନାହାନ୍ତି? ରେଗୁଲାର ନାହିଁ ସାରେ, ରେଗୁଲାର ନାହାନ୍ତି ଆଉ ଦେଉନାହାନ୍ତି। କ'ଣ ପାଇଁ କେତେବେଳେ ଦେଉନାହାନ୍ତି? 3 ଟାଇମ୍ରେ ପାଣି ଦେବା କଥା, 3 ଟାଇମ୍ରେ ଦେଉନାହାନ୍ତି। ଆପଣଙ୍କର କେଉଁ ଜାଗା ଦେବେ? ପଟା ଜାଗା? ହଁ ପଟା ଜାଗା ଦେବୁ ଆଜ୍ଞା। ଭିଡ଼ିଓ ଦେଖି ହେଉନାହିଁ, ୟୁଟ୍ୟୁବ୍ ଦେଖି ହେଉନାହିଁ, କିଛି କରି ହେଉନାହିଁ ନାଇଁ କି? ନେଟୱାର୍କ ଥିଲେ ୟୁଟ୍ୟୁବ୍ ବି ଦେଖି ହେବ। ନାଇଁ ନା ଫୋନ୍ ହଁ ୟୁଟ୍ୟୁବ୍ ଦେଖା ହେଉନି କି କ'ଣ କିଛି ନାଇଁ। ଆମେ ମୋବାଇଲ ରଖିକି କ'ଣ ଲାଭ କ'ଣ ଅଛି ଆଜ୍ଞା? ଆପଣମାନଙ୍କୁ ଜଣାଉଛୁ ଏଠି ସିଷ୍ଟମ୍